ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଝି ବାବୁ କ୍ରିଏସନ୍କୁ। ଆଜି ଆମେ ପଢ଼ିବା ଲକ୍ଷ୍ମୀର ଅଭିଶାପ ଗଳ୍ପର ତୃତୀୟ ଭାଗ। କଦଳୀ ଦୁଇଟି ଲକ୍ଷ୍ମୀ ହାତରୁ ନେଇ ବାପା ପଣ୍ଡିତଙ୍କୁ ଧରାଇ ଦେଲେ ଓ ନିର୍ବାକ ଭାବରେ ଝିଅକୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ। ଲକ୍ଷ୍ମୀ ଆଉ କଥା କହିନାହିଁ। ସନ୍ଧ୍ୟାକୁ ଆସିଲା ପ୍ରବଳ ଜ୍ୱର। 3 ଦିନ ପରେ ସେ ଚାଲିଗଲା। ରବିବାର ସନ୍ଧ୍ୟାରେ ତାର କଦଳୀ ଦୁଇଟି କ'ଣ କଲା? ଲକ୍ଷ୍ମୀ ହାତରୁ ନେଇ ବାପା ପଣ୍ଡିତକୁ ଦେଇଦେଲେ। ଲକ୍ଷ୍ମୀ ଯେଉଁ କଦଳୀ ଧରିଥିଲା, ସେ କଦଳୀକୁ ନେଇକି ତା ଲକ୍ଷ୍ମୀର ବାପା ପଣ୍ଡିତଙ୍କୁ ଦେଇଦେଲେ। ନିର୍ବାକ ଭାବରେ ଝିଅକୁ କାନ୍ଧରେ ପକାଇକିରି, କିଛି କାହାକୁ ନ କହି ଝିଅକୁ କାନ୍ଧରେ ପକାଇ ଧୀରେ ଧୀରେ ଘରକୁ ଫେରିଲେ। ଲକ୍ଷ୍ମୀ ଆଉ କଥା କହିନାହିଁ। ସନ୍ଧ୍ୟାକୁ ଆସିଲା ପ୍ରବଳ ଜ୍ୱର। 3 ଦିନ ପରେ ସେ ଚାଲିଗଲା। ଲକ୍ଷ୍ମୀର ମୃତ୍ୟୁ ହୋଇଗଲା। ରବିବାର ସନ୍ଧ୍ୟାରେ ସାପ୍ତାହିକ ପୁରାଣ ପାଠ ସମାବେଶରେ ସେଥର ସମସ୍ତଙ୍କ ମୁହଁରେ ଦିଅଙ୍କ ପ୍ରଶଂସା। ଯେଉଁ ଦେବତାଙ୍କୁ ସେମାନେ ଭରଣ ପୋଷଣ କରି ରଖିଛନ୍ତି, ସେ ଏଡ଼େ ପ୍ରତ୍ୟକ୍ଷ ଦେବତା, ତାଙ୍କ ସିଂହାସନ ପାଖରୁ ତାଙ୍କ ଆହାର ଚୋରି କରି ଯେ ନିସ୍ତାର ନାହିଁ, ଏହାର ପ୍ରମାଣ ସେ ଦେଖେଇଦେଲେ। ତେଣୁ ରବିବାର ସନ୍ଧ୍ୟାରେ ଯେତେବେଳେ ପୁରାଣ ପାଠ ହେଉଥିଲା, ସମସ୍ତେ ସମାବେଶ ହୋଇଥିଲେ, ସେଇଠି ସମସ୍ତେ ଭଗବାନଙ୍କ ପ୍ରଶଂସା କରୁଥିଲେ ଯେ ଭଗବାନଙ୍କର କ'ଣ ନା ଭରଣ ପୋଷଣ ଯେଉଁ ଯେ ଦେବତାଙ୍କୁ ସେମାନଙ୍କର ଭରଣ ପୋଷଣ କରି ରଖିଛନ୍ତି, ସେ ଏଡ଼େ ପ୍ରତ୍ୟକ୍ଷ ଦେବତା। ଯେଉଁ ଯେଉଁ ଦେବତାଙ୍କୁ ସେ ପୂଜା ପାଠ କରି ରଖିଛନ୍ତି, ସେ ହେଉଛନ୍ତି ପ୍ରତ୍ୟକ୍ଷ, କାରଣ ତାଙ୍କ ସିଂହାସନ ପାଖରୁ ଜଣେ ତାଙ୍କର ଆହାର ବା କଦଳୀ ଚୋରି ହେଲା ବୋଲି ତାକୁ ନିସ୍ତାର ନାହିଁ ବା ଲକ୍ଷ୍ମୀର ମୃତ୍ୟୁ ହେଲା ବୋଲି ସେ କହୁଛନ୍ତି। ଏହାର ପ୍ରମାଣ ଭଗବାନ ଦେଖେଇ ଦେଇଛନ୍ତି ବୋଲି କହୁଛନ୍ତି। ଏହି ଆଲୋଚନାରେ ଅଂଶଗ୍ରହଣ କରୁଥିବା ମନ୍ଦିର ପୁନଃନିର୍ମାଣ ବେଳେ ଆଦାୟୀକୃତ ଚାନ୍ଦାର ପ୍ରଚୁର ପରିମାଣ ଆତ୍ମସାତ କରିଥିବା ସ୍ଥାନୀୟ ନେତା ଓ ମନ୍ଦିରର ବିଭିନ୍ନ ବିଭାଗରୁ କ୍ରମାଗତ ଚୋରି କରୁଥିବା 2 ଜଣ ସେବକ ଲକ୍ଷ୍ମୀର ଦଶାରେ ରୋମାଞ୍ଚିତ ହେବା ସଙ୍ଗେ ସଙ୍ଗେ ଭଗବାନ ସେମାନଙ୍କର ଚୋରି ଧରିପାରିଛନ୍ତି କି ନାହିଁ ଓ ଧରିଥିଲେ କିବା ଉଦ୍ଦେଶ୍ୟରେ ପ୍ରତିଶୋଧ ନେଇନାହାନ୍ତି, ଏହା ନେଇ ଅତ୍ୟନ୍ତ ଦୁଶ୍ଚିନ୍ତାରେ ପଡ଼ିଥିଲେ। ତେଣୁ ଏହି ଆଲୋଚନା ଯେତେବେଳେ ଚାଲିଥିଲା ଯେ ଭଗବାନ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ତାଙ୍କର ଆହାର ଯେ ଚୋରି କଲା ତାକୁ ସେ ଦଣ୍ଡ ଦେଲେ, ଏକଥା ଯେଉଁମାନେ ଆଲୋଚନା କରୁଥିଲେ, ସେମାନଙ୍କ ଭିତରେ ଅଂଶଗ୍ରହଣ କରିଛନ୍ତି କିଏ ନା ଯିଏ ମନ୍ଦିରର ପୁନର୍ନିର୍ମାଣ ବେଳେ କେତେ ଗୁଡ଼ା ଆଦାୟ ହୋଇଥିବା ଚାନ୍ଦାକୁ ନିଜେ ଖାଇଯାଇଛନ୍ତି ବା ଆତ୍ମସାତ କରିଛନ୍ତି ବା ଖର୍ଚ୍ଚ କରିଛନ୍ତି। ସ୍ଥାନୀୟ ନେତା ଅଛନ୍ତି ଓ ମନ୍ଦିରର ବିଭିନ୍ନ ବିଭାଗରୁ କ୍ରମାଗତ ଚୋରି କରୁଥିବା 2 ଜଣ ସେବକ ମଧ୍ୟ ଲକ୍ଷ୍ମୀର ଦଶାରେ, ଲକ୍ଷ୍ମୀ ଯେଉଁଭଳି ଅବସ୍ଥା ଭୋଗିଲା ତା ପାଇଁ ରୋମାଞ୍ଚିତ ହେବା ସଙ୍ଗେ ସଙ୍ଗେ କ'ଣ ଭାବୁଛନ୍ତି ନା ସିଏ ଯେଉଁ ପଇସା ଚୋରି କରିଥିଲେ ମନ୍ଦିର କାମ ହେଲା ବେଳେ, ପୁନର୍ନିର୍ମାଣ ହେଲା ବେଳେ, ସେ ଚୋରିଟାକୁ ଭଗବାନ ଧରିପାରିଛନ୍ତି କି ନାହିଁ, ଆଉ ଯଦି ଧରିଥିବେ ତାହେଲେ କାହିଁକି ପ୍ରତିଶୋଧ ନେଇନାହାନ୍ତି, ଏହା ଭାବିକି ଦୁଶ୍ଚିନ୍ତାରେ ପଡ଼ିଥିଲେ ବୋଲି ଏଇଠି କ'ଣ କରୁଛନ୍ତି ନା କିଭଳି ଭାବରେ ଲୋକମାନେ ନିଜେ ଧନ ଆତ୍ମସାତ କରନ୍ତି, ଅଥଚ ନିରୀହ ପିଲାଟି କଦଳୀ ଦୁଇଟି ଧରିଥିଲା ବୋଲି ତାକୁ କେମିତି ଆକ୍ଷେପ କରିପାରନ୍ତି, ସେ କଥା କହୁଛନ୍ତି। ଫଳରେ ଦିଅଙ୍କର ପ୍ରଚୁର ପ୍ରଶଂସା କରୁଥିଲେ ସେମାନେ। ଦିଅଁ ଶୁଣୁଛନ୍ତି ବୋଲି ଆଶା କରୁଥିଲେ। ତେଣୁ ସେମାନେ ଭାବୁଛନ୍ତି ଦିଅଁ ସବୁ କଥା ଶୁଣିପାରୁଛନ୍ତି ବା ସବୁ ଜାଣିପାରୁଛନ୍ତି। ବିମର୍ଷ ଭାବରେ ନୀରବରେ ବସି ରହିଥିଲେ ଏକ ପୂଜାରୀ ପଣ୍ଡିତ। ତେଣୁ ଦୁଃଖରେ ବସିଥିଲେ କିଏ ନା ପୂଜାରୀ ପଣ୍ଡିତ। ଯେତେବେଳେ ଦିଅଙ୍କର ପ୍ରତ୍ୟକ୍ଷତାର ପ୍ରମାଣରେ ଉଦ୍ଭୂତ ହୋଇ ଜନତା ହରିବୋଲ ଧ୍ୱନି ଦେଇ ଉଠିଲେ, ହଠାତ୍ ପଣ୍ଡିତ ଯେମିତି ଅନୁଭବ କଲେ, ସେଇ ମୁହୂର୍ତ୍ତରେ ଦିଅଙ୍କର ବିଭୂତି ସିଂହାସନ ଛାଡ଼ି ଚାଲିଗଲା। ତାହେଲେ ଏଠି ସେ କ'ଣ କହୁଛନ୍ତି ନା ପୂଜାରୀ ପଣ୍ଡିତ କେବଳ ଦୁଃଖରେ ବସିଥିଲେ ଏବଂ ଯେତେବେଳେ ଦିଅଙ୍କର ପ୍ରତ୍ୟକ୍ଷତାର ପ୍ରମାଣରେ ଉଦ୍ବୁଦ୍ଧ ହୋଇ ଜନତା ହରିବୋଲ ଧ୍ୱନି ଦେଇ ଉଠିଲେ, ତାହେଲେ ସମସ୍ତେ ଯେତେବେଳେ କହିଲେ ଯେ ଭଗବାନ ଅଛନ୍ତି, ପ୍ରତ୍ୟକ୍ଷ ସେ, କାରଣ ଲକ୍ଷ୍ମୀ ତାଙ୍କର କଦଳୀ ଚୋରି କଲା ବୋଲି ତାର ନିସ୍ତାର ମିଳିଲା ନାହିଁ, ସେ ଦଣ୍ଡ ପାଇଲା। ଏହି ସମୟରେ ହଠାତ୍ ପଣ୍ଡିତ ଅନୁଭବ କରିଛନ୍ତି ସତେ ଯେମିତି ମୁହୂର୍ତ୍ତରେ ସେଇ ମୁହୂର୍ତ୍ତରେ ଦିଅଙ୍କର ବିଭୂତି ସିଂହାସନ ଛାଡ଼ି ଚାଲିଗଲା। ତେଣୁ ଦିଅଁ ଆଉ ସେଠି ନାହାନ୍ତି, ପଡ଼ି ରହିଲା କେବଳ ଏକ ଦୀପ୍ତିହୀନ ଅର୍ଥହୀନ ରୂପ। "ଏ କ'ଣ ପଣ୍ଡିତେ, ତୁମ ଦେହରେ ତ ଖଇ ଫୁଟିଛି, ଖଇ ଫୁଟିଛି," ଜଣେ ସେବକ ତାଙ୍କୁ ସ୍ପର୍ଶ କରି ମନ୍ତବ୍ୟ ଦେଲା। ତେଣୁ ପଣ୍ଡିତଙ୍କୁ ଜ୍ୱର ଆସିଛି। କ'ଣ କହୁଛନ୍ତି ସେ ନା ଜୀବନର ଅବଶିଷ୍ଟ କେଇଦିନ ପଣ୍ଡିତ ନୀରବରେ ଏତିକି ପ୍ରାର୍ଥନା କରିଥିଲେ, "ପ୍ରଭୁ, ପରଜନ୍ମରେ ପାପିଷ୍ଠ ଯେନେ ଜିହ୍ୱାହୀନ ହୋଇ ଭୂମିଷ୍ଠ ହେଉ।" ମନେ ରଖିବ ପିଲାମାନେ, ପ୍ରଶ୍ନ ଆସିବ, ପରଜନ୍ମରେ ପାପିଷ୍ଠ ଯେନେ ଜିହ୍ୱାହୀନ ହୋଇ ଭୂମିଷ୍ଠ ହେଉ କେଉଁ ପ୍ରସଙ୍ଗରେ କୁହାଯାଇଛି? ତେଣୁ ଏଠି ପଣ୍ଡିତ ଜାଣିଛନ୍ତି ଏବଂ ପରେ ଅନୁତାପ କରିଛନ୍ତି ଯେ ପିଲାଟିର ପ୍ରକୃତରେ କିଛି ଦୋଷ ନଥିବ। ତେଣୁ ଯେଉଁମାନେ ମନ୍ଦିରର କ'ଣ ନା ଅର୍ଥ ଚୋରି କରି ଖାଇଛନ୍ତି, ଯେଉଁମାନେ ମନ୍ଦିର ପୁନଃନିର୍ମାଣ ପାଇଁ ଆସିଥିବା ଅର୍ଥକୁ ବା ଚାନ୍ଦା ଆଦାୟ ହୋଇଥିବା ଅର୍ଥକୁ ନିଜେ ଖର୍ଚ୍ଚ କରିଛନ୍ତି, ସେମାନଙ୍କର କିଛି ହେଇନାହିଁ। ସେମାନେ ଏଇଭଳି ଭାବରେ ଆଲୋଚନା କରୁଛନ୍ତି। ଏଇଠି ସେ ଅନୁଭବ କରୁଛନ୍ତି ଭଗବାନ ସତେ ଯେମିତି ଏଠି କ'ଣ ହେଇଯାଇଛନ୍ତି ନା, ଭଗବାନ ଯେମିତି ସବୁ କିଛି ବୁଝୁଛନ୍ତି, ସବୁ କିଛି ଜାଣୁଛନ୍ତି, କିନ୍ତୁ ଏହି ଲୋକମାନେ କ'ଣ କରୁଛନ୍ତି ନା, ଭଗବାନଙ୍କୁ ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି। ଗୋଟେ ଛୋଟ, ଗୋଟେ ନିରୀହ ପିଲା ଯେ ଭଗବାନଙ୍କ ସହିତ ଦୁଇ ପଦ ତାର ଅନ୍ତରର କଥା ହେବା ପାଇଁ ଆସିଥିଲା ବା ଭକ୍ତି ସହକାରେ ସେ ଭଗବାନଙ୍କୁ ଅନୁଭବ କରୁଥିଲା, ସେ ପିଲାଟିକୁ ସେ ବୁଝିପାରିନାହାନ୍ତି ପଣ୍ଡିତ ସେ ସମୟରେ, ଏବଂ ବଡ଼ ପାଟି କରି କହିଛନ୍ତି ଯେ ଚୋରି କରି ନେଇଯାଇଛି କଦଳୀ ବୋଲି। ଏବଂ ପଣ୍ଡିତ ପାଟି କରିଥିବାରୁ ସେ ପିଲାଟି ଭୟଭୀତ ହେଇକରି ଯେ ପୋଖରୀ ଭିତରେ ପଶିଛି ଏବଂ ଅନ୍ୟ ଲୋକମାନେ ସେଠି ଭିଡ଼ ଜମାଇ ତାକୁ ଗାଳି ଗୁଲଜ କରିଛନ୍ତି ବା ତା ବିଷୟରେ ନାନା ପ୍ରକାର କଥା କହିଛନ୍ତି। ତେଣୁ ଏଇ କଥା ଯେହେତୁ ପଣ୍ଡିତ ସେତେବେଳେ କହିଛନ୍ତି, ସେଥିପାଇଁ ସେ ଅନୁତାପ କରିଛନ୍ତି ଏବଂ ସେଥିପାଇଁ ସେ କହୁଛନ୍ତି ପରଜନ୍ମରେ ପାପିଷ୍ଠ ଜେନେ ଜିହ୍ୱାହୀନ ଭୂମିଷ୍ଠ। ତେଣୁ ତାଙ୍କର ଜିଭ ଥିଲା ବୋଲି ବା ସେ ଜିଭ ଅଛି ବା ବାକ୍ ଶକ୍ତି ଅଛି ବୋଲି ସେ କଥା କହିପାରିଛନ୍ତି ଏବଂ ଲକ୍ଷ୍ମୀ ଭଳି ଗୋଟେ ନିରୀହ ପିଲାଟିକୁ ଚୋରଣୀ ସଜେଇଛନ୍ତି ଏବଂ ତାଙ୍କରି କଥାରେ ଲକ୍ଷ୍ମୀ ଭୟଭୀତ ହେଇକି ପାଣି ଭିତରେ ପଶିଛି ଏବଂ ଶେଷରେ ମୃତ୍ୟୁବରଣ କରିଛି। କିନ୍ତୁ ସେ ଜାଣିଛନ୍ତି ଯେ ଏଇ ମନ୍ଦିରର ଅର୍ଥ କେଉଁମାନେ ଆତ୍ମସାତ କରିଛନ୍ତି ଏବଂ ସେମାନେ ଆଜି ବସିକିରି ହସିକି ଏତେ ସୁନ୍ଦର ଭାବରେ ଆଲୋଚନା କରିପାରୁଛନ୍ତି। ଏ କଥା ପଣ୍ଡିତଙ୍କୁ କଷ୍ଟ ଦେଇଛି, ସେ ଅନୁତାପ କରିଛନ୍ତି ଏବଂ ସେଥିପାଇଁ ସେ କହୁଛନ୍ତି, ପ୍ରଭୁ ମୋତେ ପରଜନ୍ମରେ ଜିହ୍ୱାହୀନ କରିକି ଜନ୍ମ ଦିଅନ୍ତୁ ବା ପ୍ରଭୁ ପରଜନ୍ମରେ ପାପିଷ୍ଠ ଜେନେ ଜିହ୍ୱାହୀନ ହେଇକି ବା ଜିଭହୀନ ହୋଇକରି ଭୂମିଷ୍ଠ ହେଉ ବା ଜନ୍ମ ହେଉ। ଏଇଠି ଲକ୍ଷ୍ମୀର ଅଭିସାର ଗଳ୍ପଟି ସରିଯାଇଛି। ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ।